କ'ଣ ଆପଣମାନେ କେବେ ଏଇ ଷ୍ଟାଇଲ୍ରେ ବାଇଗଣ ଭାଜିଛନ୍ତି? ଯଦି କେବେ ଏଇ ଷ୍ଟାଇଲ୍ରେ ବାଇଗଣ ଭାଜି ନାହାନ୍ତି, ତ ଏଇ ଷ୍ଟାଇଲ୍ରେ ଗୋଟେ ଥର ନିଶ୍ଚୟ ବାଇଗଣ ଭାଜିକି ଟ୍ରାଏ କରନ୍ତୁ। ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଫାର୍ଷ୍ଟ ଆପଣମାନେ ଗୋଟେ କଷି ବାଇଗଣଟେ ନେବେ ଆଉ ତାକୁ ଭଲ ଭାବରେ କାଟି ନେବେ। ଆପଣ ଚାହିଁଲେ ଏମିତି ବି କାଟିପାରିବେ, ନହେଲେ ଗୋଲ ଗୋଲ ବି କାଟିପାରିବେ। ଏବେ ସେ ବାଇଗଣରେ କଟ୍ ମାର୍କ ଲଗାଇବେ, ଯେମିତିକି ମସଲାଟା ତା ଭିତର ଯାଇ ଯିବ ଆଉ ଟେଷ୍ଟ ଆସିବ। ତ ଏମିତି ଫାର୍ଷ୍ଟ ଲମ୍ବା ଲମ୍ବା ଲାଇନ୍ କାଟିଦେବେ, ତାପରେ ଯାଇକି ବଙ୍କା ଲାଇନ୍ କାଟିବେ। ଏବେ ସେଇ ଯେଉଁ ବାଇଗଣ ସବୁକୁ ଭଲ ଭାବରେ ପାଣିରେ ଧୋଇ ନେବେ ଆଉ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବେ। ଏବେ ଆମେ କ'ଣ ସବୁ ମସଲା ସବୁ ଦେବା? କ'ଣ? ଧନିଆ ପାଉଡ଼ର, ଜିରା ପାଉଡ଼ର, କଶ୍ମୀରୀ ରେଡ଼୍ ଚିଲ୍ଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ ଦେଇ ତାପରେ ଟିକେ ସୋରିଷ ତେଲ ମାରିବେ। ବାସ୍ନା ବଢ଼ିଆ ଆସିବ, ଟେଷ୍ଟ ଆହୁରି ବଢ଼ିଯିବ। ଏସବୁ ଜିନିଷ ପକେଇକିରି ସେ ମସଲା ସବୁକୁ ଭଲରେ ବାଇଗଣରେ ଗୋଳେଇ ନେବେ। ଏମିତି ଦୁଇ ପଟ ସାଇଡ଼୍ ଯେମିତି ମସଲା ଭଲସେ ବାଇଗଣରେ କୋଟ୍ ହେଇଯିବ। ବାଇଗଣରେ ମସଲା ସବୁ ଭଲସେ ମିଶାଇଲା ପରେ ଗୋଟେ ତାୱାରେ ତେଲ ନେବେ ଆଉ ଏମିତି ବାଇଗଣକୁ ଗୋଟେ ଗୋଟେ କରି ତେଲରେ ଭାଜି ନେବେ। ଦୁଇ ପଟ ସାଇଡ଼୍ ଭଲସେ ଭାଜିବେ, ଯେମିତି ଟେଷ୍ଟ ଭଲ ଆସିବ। ବାଇଗଣ ଏମିତି ଟିକେ ଭାଜି ହେଲା ପରେ ତା ଉପରୁ ଟିକେ ଧନିଆ ପତ୍ର ଦେବେ ଆଉ ତାକୁ ଆଉ ଥରେ ଓଲଟେଇକି ଭାଜିବେ। ବଢ଼ିଆ ଟେଷ୍ଟ ଆସିବ। ଏମିତି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ବାଇଗଣ ଏମିତି ଭାଜି ହେଇସାରିଲା ପରେ ଆପଣମାନେ ତାକୁ ସର୍ଭ କରିବେ ଆଉ ଆପଣ ଡାଲି ଭାତ ସହିତ ସର୍ଭ କରିବେ। ଯେମିତି ସର୍ଭ କରିବାକୁ ଚାହୁଁଛନ୍ତି, ସେମିତି ସର୍ଭ କରିବେ, ଖାଇବେ। ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆର। ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏମିତି ଆହୁରି ଭିଡ଼ିଓ ପାଇଁ। ଆଉ ଆପଣମାନେ ଆଉ କିଛି ଭିଡ଼ିଓ ଚାହୁଁଛନ୍ତି ଯଦି, କମେଣ୍ଟ କରନ୍ତୁ।